ରୋଷେଇ ଆରମ୍ଭ ହେଇଗଲା। ଆମର ଯେହେତୁ ଜଲ୍ଦି ରୋଷେଇ ହୁଏ ସକାଳେ ମାଉସୀ ଟିଫିନ୍ ନେଇକି ଯାଆନ୍ତି ବୋଲି ଆମର ଜଲ୍ଦି ରୋଷେଇ ହୁଏ। ଆଜି ଲଞ୍ଚରେ ଆମର ଭାତ ଡାଲି ଛୁଇଁ ଆଳୁ ଭଜା ମସଲା ଦେଇ ଭଜା ହବ। ଭଜା ମସଲା ନଗି ପିଆଜ ରସୁଣ ଲଙ୍କା ମିକ୍ସ ପଞ୍ଚଫୁଟଣ ଛୁଇଁ ଆଳୁ ମସଲା ରସୁଣ ପିଆଜ ଦେଲେ ମସଲା ଦିଆ ଛୁଇଁ ଆଳୁ ଭଜା ମିକ୍ସ ମସଲା ପକେଇଲେ ଆହୁରି ବାସ୍ନା ହବ। ଆଠଟା ଭିତରେ ଆମ ରୋଷେଇ ହେଇଯାଏ। ସକାଳ 6ରେ ଠାକୁର ଦୋଷରେ ସକାଳ 8ଟାରେ ଆମ ରୋଷେଇ ରେଡ଼ି ହେଇଯାଏ। ଛୁଇଁ ଆଳୁ ମସଲା ଟିକେ ପାଣି ଦିଆହେଲା ମସୁର ଡାଲି ବସିଛି। ମସୁର ଡାଲି ବସିଯାଇଛି। ମୁଗକୁ ଫାଷ୍ଟ ଭାଜି ତାପରେ ଡାଲି ହେଇସାରିଲା ଛୁଙ୍କ ମାରିଦେବା ତେଲ ରେଡ଼ି ଶୁଖିଲା ଲଙ୍କା ଦେଇ ଡାଲି ରେଡ଼ି। ଏପଟେ ଛୁଇଁ ଆଳୁ ମସଲା ଭଜା ବି ରେଡ଼ି। ଭଜା ରୋଷେଇ ଭିତରେ ଛୁଆ ଶୋଇକି ମସଲା ଭଜା ଶୋଉନୁ ରାତିରେ ଶୋଉନୁ ଶୋଇବୁ କେତେବେଳେ? ଶୋଇକି ଉଠି ଗାଧେଇକିରି 5ଟାରେ ଶୋଇବୁ ଆରମ୍ଭ ହେଇଗଲା ଉଠିବୁ 5ଟାରେ ଶୋଇବୁ 6ଟାରେ ଉଠିବୁ ପୁଣି ରାତି 1ଟାରେ ଶୋଇବୁ। ଖେଳ ଆରମ୍ଭ ହେଇଗଲା। ଶୁଅ ଚୁପଚାପ। କଣ ହେଲା ମାଉସୀ ଖୋଜା ଚାଲିଲା ଷ୍ଟେସନାରୀ କଣ ରହିଲା ମାନବି କରିଥିବ ଖୋଜା ଚାଲିବ ବସିକି ମ୍ୟାଡାମ ମୋ ନାଇଟ୍ ଟା ଟିକେ ଖୋଜା ମାରିଦେବେ। ସାରିକି ବସି ପଇଲେ ସିଲେଇରେ। ବ୍ଲାଉଜ ତିଆରି ପାଇଁ କେତେ ଟଙ୍କା ନଉଛନ୍ତି? 200 ଅସ୍ତ୍ର ବାଲା बिना अस्त्र 150 अस्त्र वाला 200। ତମର ତ କମ ଅଛି। मोर बहुत कम। ଆଉ ଚୁଦାର ପାଇଁ चूड़दार 250। 250 ଅସ୍ତ୍ର ପକେଇଲେ अस्त्र ही पड़ियो ना चूड़दार रे। सिंपल रो सेटा 200 टका। ସିମ୍ପଲ 200। ତମ ଟେଲରିଂ ଦୋକାନଟା କୋଉଠି? ଏଟା କୋଉଠି? ନୂଆପଡ଼ା शुभम स्कूल पाखे ଷ୍ଟାଫ ପୋଲିସ କଲୋନୀ। ମରାମରି ପାଇଁ କେତେ ଟଙ୍କା ନଉଛ? मोरा माने ओनली 50 टका। ଓନ୍ଲି 50 ଟଙ୍କା ଡବଲ ସିଲେଇ କମ ଅଛି ତ। मोरा से बहुत कम। ଏଇଠି ଦେଖନ୍ତୁ ମାନବି ଗୋଟେ କୁକୁରକୁ ଘରେ ପୁରେଇ ଦେଇନାହାନ୍ତି। ଦେଖନ୍ତୁ ମାନବି କୁକୁର ଚାରିଟା କୁକୁର 5ଟା କୁକୁର ଘରେ ପୁରେଇଦବନି। ଉଡଉଛି ସେ ପୁରା ଡରିକି କୁକୁର ଡରିକି ବୁଲୁଛନ୍ତି। मानवी असनी हनी आपळे हनुएला आ आ हनुएला। ଆଜି ଡିନର ଥିଲା ରୁଟି କୋବି ଆଳୁ ଭଜା ଗରମ କ୍ଷୀର। ଆଜି ରାତିରେ ଖାଇବା ରୁଟି କୋବି ଆଳୁ ଭଜା କ୍ଷୀର। ମ୍ୟାଡାମ ବସିଲେ ଖାଇବା ପାଇଁ ରୁଟି କୋବି ଆଳୁ ଭଜା କ୍ଷୀର। କଣ ଖାଉଛ? ବି ଖାଇବେ ଖାଇବା ପାଇଁ ଚୋବେଇକି ଫୋପାଡ଼ିବେ କ୍ଷୀର ପିଇବେ। ରୁଟି ଖାଇକି ଫୋପଡ଼ା ହଉଛି ଖାଲି କୋବି ଭଜା ଖିଆ ହଉଛି। ଖାଲି କୋବି ଖାଇବ କ୍ଷୀର ଖାଇବନି। କୋବି ନିଜେ ହାତରେ ଖାଇଲାଣି 2 ବର୍ଷ ପିଲା ନିଜେ ହାତରେ ବି ଖାଉଛି। ଭଜା ନା ସଜା ଭଜା। ଆଜି ଯାଇଥିଲା ଆମ ଦୋକାନକୁ ଦୋକାନରେ ଦୁଷ୍ଟ ଶୋଇ ପଡିଥିଲା। ପାଟି କରିବାରୁ ସେଠି ଠିଆ ହେଇଛି ଡରିକିରି। ଆମ ଦୋକାନରେ ମାନବି ଠିଆ ହେଇଛି ଦୁଷ୍ଟ। ତୁ କହିଲୁନୁ କାହିଁକି? ଅଜା ସାଙ୍ଗରେ ଖେଳ ଚାଲିଛି। ମାନବିଙ୍କ ଅଜା ସିଏ ମାଉସୀ
ଆଜି ପାଇଁ ବ୍ଲଗ୍ ସେତିକି। ଜୟ ଜଗନ୍ନାଥ।